हाय फ्रेंड, चलतु मोर आज चिकेन तरकारी केमती करी आपण मानक बनई देखिए। आपने देखु मोर बर्तन पियाज तेजपत्र और गोटा मसला बर्तमान मैं पियाजटा को तेल भाजुची। आलू पकेबनी कहते आलू पकेबनी खाली चिकेन कषा कर खाली कषा हम। अपन मैंने देखु बर्तमान मोर पियाज भी हो आसलानी मैंने भाजी हो आसलानी। पियाज होगलानी बर्तमान मोर पियाज होगला तापर लंका गुंडी पकईदबा बस लंका गुंड पकईदेली तापर मसला पकईदबा टमाटो कहीं मसला टमाटो ग्राइंडर कर पेस्ट हो गई मसला चिकेन मसला दिए पकईदबा चिकेन मसला पड़गला मुझे घर को एकुटिया बोली मुझे ब्लॉग मैंने कौन भी रोसे वीडियो बनाई छाड़ी पारनी कहीं जड़े रोसे कर जड़े रोसे ब्लॉग बना बना भी छाड़ी सो कौन कर
ବର୍ତ୍ତମାନ ମସଲାଟା ଆମର ସିଝିବା ପର୍ଯ୍ୟନ୍ତ ଟିକେ ମସଲା ପାଣି କରି ଦେଇଦେବା। ଆମେ ଆଳୁ ପଡ଼ିବନି କହୁଛନ୍ତି ଯେ ଖାଲି ଚିକେନ୍ କଷା ହେବ, ଆଳୁ ପଡ଼ିବନି। ଏବେ ମସଲାଟାକୁ ଢାଙ୍କି ନେବା। ଏବେ ଚାଲନ୍ତୁ ଦେଖିବା ଆମ ମସଲା କେତେ ବାଟ ମସଲା କେତେ ପର୍ଯ୍ୟନ୍ତ ହେଲା। ଏମିତି ଆସ୍ତେ ମସଲାଟା ଲାଗିଗଲାଣି। ଦେଖନ୍ତୁ ମସଲାଟା ଲାଗିଗଲାଣି। ମସଲା ବି ହେଇ ଆସିଲାଣି। ମସଲାଟା ହେଇ ଆସିଲାଣି। ଏବେ ଆମେ ଚିକେନ୍ ଗୁଡ଼ା ପକାଇ ନେବା। ହେଇଗଲାଣି ଦେଖନ୍ତୁ ମୋର ମସଲା ହେଇଗଲା। ଏବେ ଚିକେନ୍ ଗୁଡ଼ା ପକାଇଦେବା। ଆଳୁ ତ ପଡ଼ିବନି, ଖାଲି 2 ଜଣ ଖାଇନି, ଖାଲି କଷା ଗୋଟେ ନା। तो 2 ଜଣ ଖାଇବୁ, ସେଥିପାଇଁ ଆମର ବେଶୀ ଚିକେନ୍ ଆସେନି, କାହିଁକି ନା 2 ଜଣ ଖାଇବୁ ଆମେ, ସେଥିପାଇଁ ଆମର ଅଧିକ ଆସେନି। 2 ଜଣ ଯେତିକି ଖାଇବୁ ସେତିକି ଆସେ। ଲୁଣ ପକାଇଦେବା। ଲୁଣ ପକାଇଦେଲି, ହାତଟା ଧୋଇ ପଡ଼ିଆ। ବାସ୍ ଗୋଟେ ମାନେ ହାତରେ ଗୋଟେ ହାତରେ ନଧରି ଆଉ ଗୋଟେ ହାତରେ ମାନେ ରୋଷେଇ ହଉନି ସୁବିଧା।
ସେଥିପାଇଁ ଦୁଇ ଦିନରେ ତ ଶୁଖିଲେ କରୁନି ଏତେ କିସ କରିବା ସାଙ୍ଗମାନେ ଏବେ ଦେଖନ୍ତୁ ମୋର ଚିକେନ୍ କଷା ରେଡ଼ି ହେଇଗଲା। ହାय ସାଙ୍ଗମାନେ, ମୋର ଆଜି ନାଇଟ୍ରେ ଚିକେନ୍ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ମୋ ନ୍ୟୁ ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ। ସବସ୍କ୍ରାଇବ୍ ଭାଇମାନଙ୍କୁ ଡାକୁଛି, ଖାଇବାକୁ ନିଶ୍ଚିନ୍ତ ଆସିବେ ହେଲା। ଗୁଡ୍ ନାଇଟ୍, ବାଏ।